ବାଣିଜ୍ୟ ବିଭାଗର ପାଠଚକ୍ର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ସ୍ଥାନୀୟ ଖେମୁଣ୍ଡି ମହାବିଦ୍ୟାଳୟରେ ଶନିବାର ଦିନ ବାଣିଜ୍ୟ ବିଭାଗର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟ ସତ୍ୟନାରାୟଣ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ପାଠଚକ୍ରକୁ ମହାବିଦ୍ୟାଳୟର ଉପାଧ୍ୟକ୍ଷ ତଥା ଅର୍ଥନୀତି ବିଭାଗର ମୁଖ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହିତ ଡକ୍ଟର କୈଳାସ ଦିୱାନ, ହର୍ଷଚନ୍ଦ୍ର ରଥ, ଭାଗୀରଥୀ ସେଠୀ, ସସ୍ମିତା ସ୍ୱାଇଁ, ଆରତୀ ପାତ୍ର, ସ୍ମିତା ପାଠୀ ଆଦି ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଭାଗୀୟ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ କେ ହରପ୍ରିୟା ପାତ୍ର ଓ ଛାତ୍ର ପ୍ରଦୀପ କୁମାର ବେହେରା କ୍ୟାପିଟାଲ ବଜେଟିଂ ଶୀର୍ଷକ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନବାଗତ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ट्विटर पेज को अधिक तथ्य पाई विजिट करंतु आम वेबसाइट www.ganjamsamachar.com।